ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଜି ଆମ ସହିତ ଅତିଥି ଭାବେ ଉପସ୍ଥିତ ଅଛନ୍ତି ବିଜୁ ଛାତ୍ର ଦନ୍ତ ଦଳର ଷ୍ଟେଟ୍ ୱାର୍କିଂ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଅବିନାଶ ଠାକୁର। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଆପଣ ସୋସିଆଲ ୱାର୍କ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ ଆମେ ଜାଣିଛୁ ଛାତ୍ର ଜୀବନରୁ, ରାଜନୀତି ପ୍ରତି ଯେଉଁ କେମିତି ଉତ୍ସାହଟା ଆସିଲା ଆପଣଙ୍କ ଭିତରେ? ଆକ୍ଚୁଆଲି ମୋର ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜରେ ପାଠ ପଢ଼ୁଥିଲି ସେତିକିବେଳେ ମୁଁ ମୋର ଗୋଟେ ପିଲାଦିନରୁ ମାନେ 10th ପରେ ପରେ ବୃକ୍ଷରୋପଣ ହେଲା, ରକ୍ତଦାନ ଶିବିର ହେଲା, ଏଗୁଡ଼ାକରେ ମୋର ରୁଚି ରହୁଥିଲା। ଏବଂ ପ୍ରଥମ ଥର ଯେତେବେଳେ 18 ବର୍ଷ ଉର୍ଦ୍ଧ୍ୱ ହେଲା ମୁଁ ନିଜେ ରକ୍ତଦାନ କଲି ଏବଂ ମୋତେ ଅନୁଭବ ହେଲା ଯେ ସାମାଜିକ କାର୍ଯ୍ୟକ୍ରମ ଗୁଡ଼ାକରେ ମୁଁ ଜଡ଼ିତ ହେଲେ ମୋତେ ସେଲ୍ଫ ସାଟିସ୍ଫାକ୍ସନ୍ ମିଳୁଛି। ତେଣୁ ମହାବିଦ୍ୟାଳୟର ସମସ୍ତ ଆକ୍ଟିଭିଟିଜ୍ରେ ନିଜକୁ ଜଡ଼ିତ କଲି। ରେଡ଼୍କ୍ରସ୍ର ବେଷ୍ଟ ଭଲ୍ୟୁଣ୍ଟର ବି ସେତେବେଳେ ଥିଲି। ଆମେ ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍ ଠାରୁ ଆରମ୍ଭ କରିକି ରକ୍ତଦାନ ଶିବିର ଆୟୋଜନ କରୁଥିଲୁ। ତ ସେବେଠାରୁ ମୋର ଗୋଟେ ସୋସିଆଲ୍ ୱାର୍କ ପ୍ରତି ମୋର ଇନକ୍ଲାଇନେସନ୍ ଧୀରେ ଧୀରେ ବଢ଼ିଲା ଏବଂ ମୁଁ ରାଜ୍ୟ ରାଜନୀତି, ଜିଲ୍ଲା ରାଜନୀତି କ'ଣ ହେଲା, ପଲିଟିକ୍ସରେ କ'ଣ ହେଉଛି ପ୍ରତିଦିନର ଅପଡ଼େଟ୍ ନେବାକୁ ଚେଷ୍ଟା କଲି। ମୋର ଧୀରେ ଧୀରେ ରାଜନୀତି ପ୍ରତି ରୁଚିଟା ରହିଲା। ତେବେ ଯଦି ଆମେ ଦେଖିବା ରାଜନୀତି ଏବଂ ସମାଜସେବା ଦୁଇଟି ଏକା ହେଲେ ମଧ୍ୟ କିଏ ରାଜନୀତିକୁ ଆସିକି ସମାଜସେବା କରେ, କିଏ ସମାଜସେବା କରିକି ରାଜନୀତିକୁ ଯାଏ, ଆପଣ ସମାଜସେବା କରିକି ରାଜନୀତିକୁ ଆସିବା ପାଇଁ ସମାଜସେବା କଲେ ନା ନାଇଁ ରାଜନୀତିକୁ ଆସିକିରି ସମାଜସେବା କରିବାକୁ ଚାହୁଁଛନ୍ତି? ଦେଖନ୍ତୁ, ଗୋଟେ ମୂଳ ପ୍ରସଙ୍ଗ ହେଉଛି ଯେ ପ୍ରକୃତରେ ଜଣେ ମଣିଷ ପାଖରେ ଗୋଟେ ମଣିଷ ପଣିଆ ରହିବା ଆବଶ୍ୟକତା ଅଛି। ଆମେ ଯେତେବେଳେ ସମାଜରେ ଦୁଃଖୀ ଦିନରଙ୍କି ବା ଲୋକମାନଙ୍କ ପାଖକୁ ଯାଉଛୁ ଆମ ଭିତରେ ଗୋଟେ ଜିନିଷ ହୃଦବୋଧ ରହିବା କଥା, ମାନବିକତା। ଏବଂ ମାନବିକତା ସବୁଠାରୁ ଉର୍ଦ୍ଧ୍ୱରେ ଯାଇ ଆମେ ସମସ୍ତେ କାମ କରିବାର ଆବଶ୍ୟକତା ଅଛି। ଯେତେବେଳେ ମୁଁ ଇନିସିଆଲ୍ ପଲିଟିକ୍ସ ବି କରୁଥିଲି, ଗୋଟେ ରିକ୍ ବେଦରେ ଗୋଟେ ଶ୍ଳୋକ ଅଛି, ଆନୋ ଭଦ୍ରା କର୍ତ୍ତବ୍ୟନ୍ତୁ ବିଶ୍ୱତଃ ଲେଟ୍ ନୋବଲ୍ ଥଟ୍ସ କମ୍ ଟୁ ଅସ୍ ଫ୍ରମ୍ ଅଲ୍ ସାଇଡ୍ ଅଫ୍ ଡିରେକ୍ସନ୍ସ। ଆମେ ସେଇ ଗୋଟେ ପୋଜିଟିଭ୍ ଭାଇବ୍ସକୁ ନେଇକି ଲୋକମାନଙ୍କ ସହିତ ଜଡ଼ିତ ହୋଇକି ଅଙ୍ଗାଙ୍ଗୀ ଭାବେ କାମ କରିବା ଦରକାର। ସୋସିଆଲ୍ ୱାର୍କ ଆଣ୍ଡ ପଲିଟିକ୍ସ ବୋଥ୍ ଆର୍ ଗୋଟେ ଡିଫରେଣ୍ଟ ପ୍ଲାଟଫର୍ମ ମୁଁ ଭାବେ, କିନ୍ତୁ ଉଭୟ ସାମଞ୍ଜସ୍ୟ ବି ଅଛି। କିନ୍ତୁ ସୋସିଆଲ୍ ୱାର୍କ ଗୋଟେ ପ୍ରଫେସନାଲ୍ ୱେରେ ବି ନେଇପାରନ୍ତି, ଏଜ୍ BSW MSW କରିକି ଲୋକ କି ନିଜେ କିଛି କୋର୍ସ ନ କରିକି ବି ସୋସିଆଲ୍ ୱାର୍କକୁ ଜୀବନସାରା ସେମାନେ ଅପଣାଉଛନ୍ତି। ଦେ ଆର୍ ନଟ୍ ଇନକ୍ଲାଇନ୍ ଟୁ ପଲିଟିକ୍ସ ଅର୍ ସେମାନେ ରାଜନୀତିରେ ନାହାନ୍ତି। କିନ୍ତୁ ରାଜନୀତି ଗୋଟେ ଏଭଳିଆ ମାଧ୍ୟମ ଯେଉଁଠି ହାଏଷ୍ଟ ଲେବୁଲ୍ ଅଫ୍ ଆପଣ ଲୋକମାନଙ୍କୁ ଡେମୋକ୍ରେସିରେ ଗଣତାନ୍ତ୍ରିକ ଅଧିକାରରେ ଆପଣ ଲୋକମାନଙ୍କୁ ହାଏଷ୍ଟ ଜଷ୍ଟିସ୍ ଦେଇପାରିବେ ଯେଉଁ ପ୍ଲାଟଫର୍ମରେ, ସେ ପ୍ଲାଟଫର୍ମ ହେଉଛି ନୀତି ମଧ୍ୟରେ ରାଜା ବୋଲି କୁହନ୍ତି ତାକୁ, ରାଜନୀତି। ତ ମୁଁ ଭାବିଲି ଯେ ପଲିଟିକ୍ସରେ ଆମେ ଯଦି ଥିଲେ ନିଶ୍ଚିତ ଭାବରେ ଲୋକଙ୍କର ମଙ୍ଗଳ ପାଇଁ ଆହୁରି ଅଧିକ କିଛି କରିପାରିବା। ବିଙ୍ଗ୍ ଏ ୟୁଥ୍, ଆମର ଯେଉଁ ସ୍ୱପ୍ନ ରହିଛି ଯେ ଓଡ଼ିଶାକୁ ଗୋଟେ ସଶକ୍ତ ଓଡ଼ିଶା, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହୁଛନ୍ତି ଗୋଟେ ସମୃଦ୍ଧ ଆଉ ସଶକ୍ତ ଓଡ଼ିଶା ଗଠନ ପାଇଁ, ୟୁଥ୍ମାନଙ୍କର ଯେଉଁ ରୋଲ୍ ଆଉ ଭୂମିକାଟା ରହୁଛି ତାକୁ ଯଦି ଆମେ ଦେଖିବା ତେବେ ନିଶ୍ଚିତ ଭାବରେ ଆମକୁ ଆକୁ ସେଇ ଦିଗକୁ ଦୃଷ୍ଟି ଦେଇକି ବଢ଼ିବାକୁ ପଡ଼ିବ। ଏବଂ ରାଜନୀତିରେ ଆଜି ରାଜନୀତି କ୍ଷେତ୍ରରେ ବହୁତ ପରିବର୍ତ୍ତନ, ବ୍ୟାପକ ପରିବର୍ତ୍ତନ ହୋଇଛି। 2000 ମସିହାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଯେଉଁମାନେ ୟଙ୍ଗ୍ ଷ୍ଟୁଡ଼େଣ୍ଟ ଲିଡ଼ର୍ସ ମାନେ ବାହାରୁଛନ୍ତି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ମଧ୍ୟ ଅନୁପ୍ରାଣିତ ହୋଇ ରାଜନୀତିକୁ ଆସିବା ପାଇଁ ଆଗ୍ରହୀ ହେଉଛନ୍ତି। କାହିଁକି ଗୋଟେ ଯେଉଁ ଆପଣ ଭାବୁଛନ୍ତି ମାନେ ଯୁବପିଢ଼ି ମାନେ ରାଜନୀତିକୁ ଆସିକି ସକ୍ରିୟ ହେବା ନିହାତି ଆବଶ୍ୟକ ବୋଲି? ମ୍ୟାଡ଼ାମ୍, ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଗୋଟେ ହାଏଷ୍ଟ ଲେବୁଲ୍ ଅଫ୍ ଗୋଟେ ପ୍ଲାଟଫର୍ମ ଆପଣଙ୍କୁ ମିଳୁଛି ପଲିଟିକ୍ସରେ, ଯେ ଲୋକମାନଙ୍କର ସହିତ ସିଧାସଳଖ ଜଡ଼ିତ ହୋଇପାରିବେ, ଛାତ୍ର ମାନଙ୍କର ଅଧିକାର କିମ୍ବା ଯେକୌଣସି ଲୋକମାନଙ୍କୁ ସାହାଯ୍ୟ ସହଯୋଗ ପାଇଁ ସବୁବେଳେ ରାଜନୀତି କ୍ଷେତ୍ର ଗୋଟେ ଉନ୍ମୁକ୍ତ ମାର୍ଗ ଅଛି। ଏବଂ ବିଶେଷ କରି ଯେଉଁଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଆଜି ଓଡ଼ିଶାର ବିକାଶ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା, ମୁଁ ଯେହେତୁ କଳାହାଣ୍ଡି ଜିଲ୍ଲାରୁ ଭବାନୀପାଟଣା ସହରରୁ ଆସୁଛି, ପଶ୍ଚିମ ଓଡ଼ିଶାର ବିକାଶ ମଧ୍ୟ ବହୁତ ଦ୍ରୁତ ଗତିରେ ହୋଇଛି। ଆଜି କଳାହାଣ୍ଡି ଜିଲ୍ଲାରେ ମେଡ଼ିକାଲ କଲେଜ ଠାରୁ ଆରମ୍ଭ କରି ଅଟୋନମସ୍ କଲେଜକୁ ଏଫିଲେଟିଂ ୟୁନିଭର୍ସିଟି କରାଯାଇଛି, ନର୍ସିଂ କଲେଜ, ଇଞ୍ଜିନିୟରିଂ କଲେଜ, ଆପଣଙ୍କର ଏଗ୍ରିକଲଚର କଲେଜ ହେଲା, ସେପଟେ ବଲାଙ୍ଗୀର ଜିଲ୍ଲାରେ ମେଡ଼ିକାଲ କଲେଜ ହେଲା, କୋରାପୁଟ ଏବଂ କନ୍ଧମାଳରେ ନୂଆ ମେଡ଼ିକାଲ କଲେଜ। କିନ୍ତୁ କୁହାଯାଉଛି ଯେ ମାନେ କଳାହାଣ୍ଡି ଜିଲ୍ଲା ବହୁତ ପଛୁଆରେ ରହିଛି, କୌଣସି ପ୍ରକାର ସୁବିଧା କୌଣସି ପ୍ରକାର ଉନ୍ନତି ସେମିତି ପରିଲକ୍ଷିତ ହେଉନାହିଁ, ସେ ବିଷୟରେ କ'ଣ କହିବେ? ବାସ୍ତବରେ କ'ଣ ସେହି ଚିତ୍ର? ଦେଖନ୍ତୁ, କଳାହାଣ୍ଡି ହେଉଛି କଳାର ହାଣ୍ଡି,
ଏବଂ କଳାହାଣ୍ଡି ଜିଲ୍ଲା ଯେଉଁମାନେ ଆଜି ବିଶେଷ କରି କହୁଛନ୍ତି, ବ୍ଲେମ୍ କରୁଛନ୍ତି, 80 ମସିହାରେ ପି ସାଇନାଥ ଲେଖିଥିଲେ ଏଭ୍ରିବଡି ଲଭ୍ସ ଏ ଗୁଡ୍ ଡ୍ରାଉଟ୍, ତ ବର୍ତ୍ତମାନ ସେ ଚିତ୍ର ବଦଳି ଯାଇଛି ଏବଂ କଳାହାଣ୍ଡି ଜିଲ୍ଲା ବର୍ତ୍ତମାନ କୃଷି କ୍ଷେତ୍ରରେ ଦେଖନ୍ତୁ ବରଗଡ଼ ଏବଂ କଳାହାଣ୍ଡି ଆଜି 1 ନମ୍ବର 2 ନମ୍ବର ହୋଇକି ରହୁଛନ୍ତି। କଳାହାଣ୍ଡିରେ ହାଇଏଷ୍ଟ କଲେଜେସ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ମେଡ଼ିକାଲ କଲେଜଠାରୁ ଆରମ୍ଭ କରି ଇଞ୍ଜିନିୟରିଂ କଲେଜ, ନର୍ସିଂ କଲେଜ, ଏଗ୍ରିକଲଚର କଲେଜ, ଏପଟେ ୟୁନିଭର୍ସିଟି, ଏଫିଲିଏଟିଂ ୟୁନିଭର୍ସିଟି, ତ ଆମର ଗୋଟେ ଏଜୁକେସନାଲ ହବ୍ ହୋଇସାରିଲାଣି। ଆଜି ଗମନାଗମନ କ୍ଷେତ୍ରରେ ବହୁତ ଅଗ୍ରଗତି ଦ୍ରୁତ ବିକାଶରେ ଚାଲିଛି, ମେଡ଼ିକାଲ ଫେସିଲିଟିଜ୍ ବହୁତ ଇମ୍ପ୍ରୁଭ୍ଡ କଳାହାଣ୍ଡି ଜିଲ୍ଲାରେ, ଏବଂ ଇରିଗେସନ୍ ଫେସିଲିଟିଜ୍ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ଆଜି ଆମେ ଇରିଗେସନ୍ ଫେସିଲିଟିଜରେ କଳାହାଣ୍ଡି ବହୁତ ଆଗେଇଛି, ସେଇଟା ରାଇଟ୍ କେନାଲ କଥା ହେଉ କି ରେତ୍ ପ୍ରୋଜେକ୍ଟ ହେଉ ଏବଂ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଚାଲିଛି। ତ କଳାହାଣ୍ଡି ଜିଲ୍ଲାର ବିକାଶ ଏବଂ ପଶ୍ଚିମ ଓଡ଼ିଶାର ବିକାଶ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ମାନେ ରେଗୁଲାର ବେସିସ୍ରେ ମନିଟରିଂ କରୁଛନ୍ତି ଏବଂ ଦକ୍ଷ ଅଫିସରମାନଙ୍କୁ ସେଇ ଜିଲ୍ଲାଗୁଡ଼ାକରେ ପଠା ହେଉଛି, ସେଇଟା ମାଲକାନଗିରି ହେଉ କଳାହାଣ୍ଡି ହେଉ, ତ ବିକାଶର ଧାରା ବର୍ତ୍ତମାନ ଅବ୍ୟାହତ ରହିଛି। ମୁଁ ଭାବୁଛି କଳାହାଣ୍ଡି ଗୋଟେ ବିକଶିତ ଜିଲ୍ଲା ଭାବରେ ବର୍ତ୍ତମାନ ନିଜକୁ ପ୍ରତିପାଦିତ କରିବାକୁ ଯାଉଛି ଏବଂ ଯେଉଁ ଷ୍ଟ୍ରେଚର୍ ଥିଲା, ଯେଉଁମାନେ ଚିନ୍ତା କରୁଥିଲେ ଯେ ପ୍ରକୃତରେ କଳାହାଣ୍ଡି ଜିଲ୍ଲାକୁ ପିଲା ବିକ୍ରି ଏବଂ କଳାହାଣ୍ଡି ଜିଲ୍ଲାରେ ଦୁର୍ଭିକ୍ଷ, କଳାହାଣ୍ଡି ଜିଲ୍ଲାକୁ ଗୋଟେ ଦାଦନ ଜିଲ୍ଲା ଭାବରେ ପରିଗଣିତ କରୁଥିଲେ, ସେ ଚିତ୍ରପଟ ବଦଳିଛି। କଳାହାଣ୍ଡି ବର୍ତ୍ତମାନ ଗୋଟେ ସବୁଜ ସଫଳ କଳାହାଣ୍ଡି, ଆଲୋକିତ ଉଜ୍ଜଳ କଳାହାଣ୍ଡି ହୋଇ ବାହାରିଛି। କଳାହାଣ୍ଡିର ବିକାଶର ସାରଥୀ ହୋଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ମୁଁ ଭାବୁଛି ଯେ 2000 ମସିହାରୁ ଆଜି ପର୍ଯ୍ୟନ୍ତ କଳାହାଣ୍ଡିର ଦ୍ରୁତ ଗତିରେ ବିକାଶ ହୋଇଛି, ଯେଉଁ ବିକାଶ ଗୋଟେ ଐତିହାସିକ ବିକାଶ କହିଲେ ଅତ୍ୟୁକ୍ତି ହେବ ନାହିଁ। କରୋନା ମହାମାରୀକୁ ଆମେ ସମସ୍ତେ ସାମ୍ନା କରୁଛୁ, ତ ଆପଣଙ୍କ ଅଞ୍ଚଳରେ ସେଇଟା କେତେ ସକ୍ରିୟ ଭାବେ କାର୍ଯ୍ୟ କରୁଛି, ଯେଉଁ ପ୍ରକାରର ବ୍ୟବସ୍ଥା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାଗୁଡ଼ିକରେ ପର୍ଯ୍ୟବେକ୍ଷଣ ପାଇଁ ହେଉ କି କୌଣସି ପ୍ରକାର ସ୍ୱାସ୍ଥ୍ୟସେବା ଭିତ୍ତିରେ ହେଉ, ସେ ବିଷୟରେ କ'ଣ କହିବେ? ଦେଖନ୍ତୁ, ବିଶେଷ କରି କରୋନା ମହାମାରୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ପଦକ୍ଷେପ ବଳିଷ୍ଠ ପଦକ୍ଷେପ ନେଇଛନ୍ତି ଏବଂ ତାକୁ UNO ଠାରୁ WHO ମଧ୍ୟ ପ୍ରଶଂସା କରୁଛି। କୋଭିଡ୍ ମ୍ୟାନେଜମେଣ୍ଟରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ଜିଲ୍ଲା ଏବଂ ରାଜ୍ୟସ୍ତରୀୟରେ ପ୍ରତ୍ୟେକ ଜାଗାରେ କୋଭିଡ୍ ମ୍ୟାନେଜମେଣ୍ଟ ପ୍ରପର୍ ଭାବରେ ହେଉଛି, ଲୋକମାନଙ୍କୁ ଫ୍ରି ଟ୍ରିଟମେଣ୍ଟ, ଫ୍ରି ଅଫ୍ କଷ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଟ୍ରିଟମେଣ୍ଟ ପାଇଁ ସମସ୍ତ ପ୍ରକାର ସହଯୋଗ କରୁଛନ୍ତି। ଏବଂ ମୁଁ ଭାବୁଛି ଓଡ଼ିଶାରେ ବହୁ ମାତ୍ରାରେ ଆମେ କୋଭିଡ୍ ମ୍ୟାନେଜମେଣ୍ଟ ଭଲ ଭାବରେ ଦକ୍ଷ ଭାବରେ ହୋଇଥିବାରୁ ବହୁ ମାତ୍ରାରେ କରୋନାକୁ ଆମେ ପ୍ରତିହତ କରିପାରିଛେ ଏବଂ ଆଗାମୀ ଦିନ ମଧ୍ୟ ଆମେ ସମସ୍ତେ ସତର୍କ ରହି ଆମେ ଯଦି ସରକାରଙ୍କୁ ସହଯୋଗ କରିବା, ମୁଁ ଭାବୁଛି କୋଭିଡ୍ ଖୁବ୍ ଶୀଘ୍ର କୋଭିଡ୍କୁ ଆମେ ମାତ ଦେଇପାରିବା। ଆପଣ ପ୍ରଥମେ ବିଜୁ ଛାତ୍ର ଜନତା ଦଳର ଷ୍ଟେଟ୍ ପ୍ରେସିଡେଣ୍ଟ ଭାବରେ କାମ କଲେ, ଡିଷ୍ଟ୍ରିକ୍ଟ ସେକ୍ରେଟାରୀ ଭାବେ କାମ କଲେ, ଯେଉଁ ପ୍ଲାଟଫର୍ମ ଆପଣଙ୍କୁ ଦେଇଛି ବିଜୁ ଛାତ୍ର ଜନତା ଦଳ, ସେଥିରେ କେତେ ଆଗକୁ ସକ୍ରିୟ ଭାବେ ଆପଣ କାର୍ଯ୍ୟକାରୀ କରିବେ ଏବଂ କ'ଣ ଲକ୍ଷ୍ୟ ରହିଛି ଆଗକୁ? ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ କୃତଜ୍ଞତା ଜଣାଇବି ଯେ ମୋତେ ଗୋଟେ ପ୍ଲାଟଫର୍ମ ଦେଲେ, ବିଜୁ ଜନତା ଦଳ ଭଳିଆ ଗୋଟେ ଦଳ, ଆଞ୍ଚଳିକ ଦଳ, ଯେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ସବୁବେଳେ ଆଗଭର ଏବଂ ଓଡ଼ିଶାର ସାମୂହିକ ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ କାମ କରୁଛି ଏବଂ ସେହି ଦଳରେ ମୋତେ ଆଜି ଜିଲ୍ଲା ସଭାପତି ପରେ ରାଜ୍ୟର କାର୍ଯ୍ୟକାରୀ ସଭାପତି କରିଛନ୍ତି, ତେଣୁ ମୁଁ କୃତଜ୍ଞତା ଜଣାଇବି। ଏବଂ ଛାତ୍ରମାନଙ୍କର ଯେଉଁ ସବୁ ଅଧିକାର ଅଛି ଏବଂ ସରକାରଙ୍କର ସମସ୍ତ ପ୍ରକାରର ଯୋଜନା ଅଛି, ତାକୁ ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତାମାନେ ନିଶ୍ଚିତ ଭାବରେ ଲୋକଙ୍କ ପାଖକୁ ପହଞ୍ଚାଇବାର ଆବଶ୍ୟକତା ଅଛି ଏବଂ ଜନାଭିମୁଖୀ କାର୍ଯ୍ୟକ୍ରମକୁ ଯଦି ସଠିକ୍ ଭାବରେ ଗ୍ରାସରୁଟ୍ ଲେବୁଲରେ ଯଦି ତା'ର ରୂପାୟନ କରାଯିବ, ତେବେ ନିଶ୍ଚିତ ଭାବରେ ଆହୁରି ଲୋକମାନେ ଉପକୃତ ହୋଇପାରିବେ। ଏବଂ ନବୀନବାଦ, ଯେଉଁ କଥା ଆମେ ସବୁବେଳେ କହୁଛୁ ନବୀନିଜିମ୍, ଯେ ପ୍ରକୃତରେ ନବୀନ ବାବୁଙ୍କର ଯେଉଁ ସରଳ ବ୍ୟକ୍ତିତ୍ୱ ଏବଂ ବଳିଷ୍ଠ ନେତୃତ୍ୱ ଅଛି, ତାକୁ ଯୁବପିଢ଼ି ଆଜି ହୃଦୟଙ୍ଗମ କରିଛନ୍ତି ଏବଂ ସମସ୍ତଙ୍କ ଭିତରେ ଗୋଟେ ନବୀନବାଦ ସୃଷ୍ଟି ହେଉଛି, ନବୀନ ବାବୁଙ୍କ ଆଦର୍ଶ ପ୍ରତି ସମସ୍ତେ ଅନୁପ୍ରାଣିତ ହେଉଛନ୍ତି।
ନିକଟରେ ଆମେ ଦେଖୁଛେ ଯେ ବିଜୁ ଛାତ୍ର ଜନତା ଦଳ ହେଉ କି ବିଜୁ ଯୁବ ଜନତା ଦଳ ହେଉ, ମିଳିତ ଭାବରେ ରକ୍ତ ସଂଗ୍ରହର ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ଆମେ ଦେଖୁଛେ ଯେ ବହୁମାତ୍ରାରେ ତାହା ସଫଳ ହୋଇଛି ଏବଂ ପ୍ରତିଟି ଜିଲ୍ଲାକୁ ଆମେ ଯାଇଛେ, ପ୍ରତିଟି ଜିଲ୍ଲାରେ ସେଇଟା ସଫଳ ଭାବେ ରୂପାୟନ ହୋଇଛି। କ'ଣ କହିବେ ସେ ଯେଉଁ ରକ୍ତ ସଂଗ୍ରହ ବିଷୟରେ? ଦେଖନ୍ତୁ, କରୋନା ମହାମାରୀ ସମୟରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଓଡ଼ିଶା ମୋ ପରିବାର ଏବଂ ଜୀବନବିନ୍ଦୁ ଆନୁକୂଲ୍ୟରେ ଆଜି ସାରା ରାଜ୍ୟରେ ଯୁବ ଏବଂ ଛାତ୍ର ବିଜେଡ଼ି ତରଫରୁ ହେଉଥିବା ରକ୍ତଦାନ ଶିବିରରେ 10 ମାସରେ ଆମେ ପ୍ରାୟ 1,00,000 ୟୁନିଟ୍ ରକ୍ତ ସଂଗ୍ରହ କରୁଛୁ। ଦିସ୍ ଇଜ୍ ଏ ବିଗ୍ ଏଚିଭମେଣ୍ଟ ଯେ ଆଜି ଯୁବପିଢ଼ିମାନେ ବିଶେଷ କରି ଛାତ୍ର ଏବଂ ଯୁବକ ଆଗେଇ ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା ଯେ ରକ୍ତର ଅଭାବରେ ଓଡ଼ିଶାରେ କାହାରକୁ ମରିବାକୁ ଦିଆଯିବ ନାହିଁ, ତା'ର ସେଇ ମୂଲ୍ୟବୋଧକୁ ନେଇ ସମସ୍ତେ କାମ କରୁଛନ୍ତି। ବିଶେଷ କରି ଯୁବକ ଏବଂ ଛାତ୍ରମାନେ ଆଜି ଜିଲ୍ଲା ଓ ବ୍ଲକ୍ ସ୍ତରରେ ଆରମ୍ଭ କରି ସମସ୍ତ ଗାଁରେ ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ରକ୍ତଦାନ ଶିବିରକୁ ବ୍ୟାପକ କରୁଛନ୍ତି। ଆମେ ନିକଟରେ ଦେଖିଛୁ ସୋସିଆଲ ମିଡ଼ିଆରେ ଆପଣ ତୃଣମୂଳ ସ୍ତରରେ ଯାଇକି ସମାଜସେବା କ୍ଷେତ୍ରରେ ଆପଣଙ୍କ ଦଳ ସକ୍ରିୟ ଭୂମିକା ଗ୍ରହଣ କରୁଛି, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ମେଡ଼ିକାଲରେ ସେମାନଙ୍କୁ ସହଯୋଗ କରୁଛନ୍ତି, ସେ ବିଷୟରେ କିଛି କହିବେ? ମୁଁ ଭାବୁଛି ଏଇଟା ଗୋଟେ ସେଲ୍ଫ ସାଟିସ୍ଫାକ୍ସନ୍ର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଆମେ ନିଜେ ଅନୁପ୍ରାଣିତ ଏବଂ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି ଯେ ଲାଷ୍ଟ ମ୍ୟାନ୍ ଅଫ୍ ଦ ସୋସାଇଟି, ଯେଉଁମାନେ ପ୍ରକୃତରେ ବଞ୍ଚିତ ହେଉଛନ୍ତି ଏବଂ ଯେଉଁମାନଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ପାଖରେ ଯାଇ ଛିଡ଼ା ହେବା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ମୁଁ ଆମମାନେ ସମସ୍ତେ ପ୍ରାୟତଃ ମେଡ଼ିକାଲ ଏବଂ ଏମର୍ଜେନ୍ସି କେସେସ୍ରେ ଆମେ ସବୁବେଳେ ଲୋକମାନଙ୍କ ପାଖକୁ ଛିଡ଼ା ହେଉଛୁ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅନୁଯାୟୀ ସେଇଟା ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ପ୍ଲାନ୍ ଫଣ୍ଡ ହେଉ, ଓଏସ୍ଟିଏଫ୍ ହେଉ କି CMRF ହେଉ, ତ ସେଇ ଦିଗରେ ଆମେ ଲୋକମାନଙ୍କୁ ସହଯୋଗ କରିବା ପାଇଁ ସବୁବେଳେ ଚେଷ୍ଟା କରୁଛୁ। କେହି ଯେମିତି ହସ୍ପିଟାଲରେ ହଇରାଣ ନ ହୁଅନ୍ତି ଏବଂ ସେମାନଙ୍କର ପ୍ରପର୍ କେୟାର କେମିତି ହେବ ସେଥିପାଇଁ ବି ସବୁବେଳେ ଆମେ ଯତ୍ନବାନ ଅଛୁ ଏବଂ ନିଜସ୍ୱ ଉଦ୍ୟମରେ ମଧ୍ୟ ଦଳଗତ ନିର୍ବିଶେଷରେ ମଧ୍ୟ ଆମେ ଦରକାର ପଡ଼ିଲେ ଲୋକମାନଙ୍କୁ ସହଯୋଗ ପାଇଁ ଆଗେଇ ଆସୁଛୁ। ନିଶ୍ଚିନ୍ତ ଭାବେ ଆମେ ନିକଟରେ ଆମ ପାଖେ ଯାହା ସୂଚନା ରହିଛି, ଆପଣ ନିଶାମୁକ୍ତ ସଂକଳ୍ପର ଫାଉଣ୍ଡର ଭାବେ ମଧ୍ୟ କାର୍ଯ୍ୟ କରୁଛନ୍ତି, ଦାୟିତ୍ୱ ତୁଲାଉଛନ୍ତି, ଏବେ ଗୋଟେ ସାଧାରଣ ସମସ୍ୟା ହେଇକି ଠିଆ ହେଇଛି ଯୁବପିଢ଼ିଙ୍କ ପାଇଁ, ନିଶା ନିବାରଣ କେମିତି କରାଯିବ, ନିଶା ମୁକ୍ତ ଭାରତ କି ନିଶାମୁକ୍ତ ଓଡ଼ିଶା କରିବା ପାଇଁ ଯେଉଁ ସଂକଳ୍ପ ସମସ୍ତଙ୍କର ରହିଛି, ସେ ବିଷୟରେ କ'ଣ କହିବେ? ଦେଖନ୍ତୁ, ନିଶାମୁକ୍ତ ସମାଜ ଗଠନର ସ୍ୱପ୍ନ ପ୍ରଥମେ ଗାନ୍ଧିଜୀ ଦେଖିଥିଲେ ଏବଂ ଗାନ୍ଧିଜୀଙ୍କର ଯେଉଁ ବାର୍ତ୍ତା ଥିଲା ଗୋଟେ ନିଶାମୁକ୍ତ ସମାଜ ଗଠନ, ତ ମୁଁ ଭାବୁଛି ଯେ ଆମର ସେଇ ଗୋଟେ ଚିନ୍ତାଧାରା ସମସ୍ତଙ୍କର ରହିବା କଥା ଯେ ଏକ ନଶା ନଶା କେ ଖିଲାପ, ଆମେ ସମସ୍ତେ ଗୋଟେ ନିଶାମୁକ୍ତ ସମାଜ ଯଦି ଗଠନ କରିବା ନିଶ୍ଚିତ ଭାବରେ ଗୋଟେ ସୁସ୍ଥ ସମାଜ ଗଠନ ହେବ। ଏବଂ ଗୋଟେ ଯୁବକ ହିସାବରେ ମୁଁ ଯୁବପିଢ଼ିକୁ ମଧ୍ୟ ଅପିଲ୍ କରିବି ଯେ ସେମାନେ ନିଶାଠାରୁ ଦୂରେଇ ରୁହନ୍ତୁ, କାହିଁକିନା ଥାଉଜେଣ୍ଡସ୍ ଅଫ୍ କେମିକାଲ୍ସ ଯେଉଁଟାକି ଆପଣ ଗୁଟ୍କା ସିଗାରେଟ୍ରେ ରହୁଛି ଏବଂ ନିଜର ସ୍ୱାସ୍ଥ୍ୟକୁ ହାନି କରୁଛି, ତ ତେଣୁ ଯଦି ନିଶା ନେବାର କିଛି ବେନିଫିଟ୍ ଥାଆନ୍ତା ତେବେ ଲୋକମାନେ ନେଉଥିଲେ ଚଳିଥାନ୍ତା, ସେମାନଙ୍କର ସ୍ୱାସ୍ଥ୍ୟଗତ ହାନି ହେଉଛି, କ୍ଷତି ହେଉଛି। ମାଉଥ୍ କ୍ୟାନ୍ସର ବର୍ତ୍ତମାନ 50% ମାଉଥ୍ କ୍ୟାନ୍ସର ଡ୍ୟୁ ଟୁ ଟବାକୋ କନଜପ୍ସନ୍ ଓଡ଼ିଶାରେ ଏବଂ ଭାରତବର୍ଷରେ ବିଶେଷ କରି ପ୍ରାୟ 1,00,000 ଲୋକ ପ୍ରତିବର୍ଷ ତମ୍ବାଖୁ ସେବନ ପାଇଁ ମୃତ୍ୟୁବରଣ କରୁଛନ୍ତି। ତ ଏଇ ଷ୍ଟାଟିଷ୍ଟିକ୍ସ ଆଉ ଡାଟାକୁ ଆମକୁ ଦେଖିବାକୁ ପଡ଼ିବ ଏବଂ ଯଦି ଆମେ ତମ୍ବାଖୁ ସେବନ କରିବା ନିଶ୍ଚିତ ଭାବରେ ଆମେ କ୍ୟାନ୍ସର ରୋଗରେ ପୀଡ଼ିତ ହେବାର ବହୁତ ଚାନ୍ସେସ୍ ଅଛି। ତେଣୁ ମୁଁ ୟୁଥ୍ ହିସାବରେ ଅପିଲ୍ କରିବି ଯେ ଆଜି NSS ମାଧ୍ୟମରେ, ୟୁଥ୍ ରେଡ଼କ୍ରସ୍ ମାଧ୍ୟମରେ, କଲେଜ ଲେବୁଲ୍ରେ ସେମାନେ ବ୍ୟାପକ ସଚେତନତା କରନ୍ତୁ। ଆମେ ଛାତ୍ର ଜନତା ତରଫରୁ ମଧ୍ୟ ଆଗାମୀ ଦିନରେ କଲେଜ କ୍ୟାମ୍ପସ୍ ଗୁଡ଼ାକ କେମିତି ଟବାକୋ ଫ୍ରି ହେବ ସେଇଥିପାଇଁ ଆମେ ନିଶ୍ଚିତ ଭାବରେ ଯତ୍ନବାନ। କେତେକ ଜାଗାରେ ଆୱାରନେସ୍ ପ୍ରୋଗ୍ରାମ ଚାଲିଛି ମଧ୍ୟ, କିନ୍ତୁ କେତେ ସଫଳ ହୋଇପାରୁଛି ସେଗୁଡ଼ିକ? ନାଇଁ, ବହୁ ମାତ୍ରାରେ ଦେଖନ୍ତୁ, ମୁଁ ଏଠି ଯେତେବେଳେ ନିଶ୍ୱାସରେ ପାଠ ପଢ଼ୁଥିଲି ଆମର କନକରେଣ୍ଟ ଫିଲ୍ଡ ୱାର୍କ ଥିଲା, ଆମେ ଜଲି ସାହି, ମୁଣ୍ଡା ସାହି, ଆମର ସାଲିଆ ସାହି ବିଭିନ୍ନ ବସ୍ତିକୁ ଯାଉଥିଲୁ ଏବଂ ଲୋକମାନଙ୍କ ସହିତ ଆଲୋଚନା କରୁଥିଲୁ। ସେଠି ଦେଖୁଥିଲୁ ଯେ ବିଲୋ ମାନେ 10 ବର୍ଷ 12 ବର୍ଷ 15 ବର୍ଷର ପିଲାମାନେ ସେମାନେ ନିଶାଦ୍ରବ୍ୟର ସେବନ କରୁଛନ୍ତି ଏବଂ ଡିଫରେଣ୍ଟ ଟାଇପ୍ ଅଫ୍ ଡ୍ରଗ୍ସ ସେମାନେ ବି ଦରକାର ପଡ଼ିଲେ ସେମାନେ ନେଉଛନ୍ତି। ତ ଏଗୁଡ଼ାକ ଧୀରେ ଧୀରେ ଆମେ ଆୱାରନେସ୍ ଲେବୁଲ ବାରମ୍ବାର ରିପିଟେଡ୍ ଆୱାରନେସ୍ କ୍ୟାନ୍ ବ୍ରିଙ୍ଗ ଚେଞ୍ଜ ଆଣ୍ଡ ୟୁଥ୍ କ୍ୟାନ୍ ବ୍ରିଙ୍ଗ ଚେଞ୍ଜ। ମୁଁ ଭାବେ ଯୁବପିଢ଼ି ହିଁ ପରିବର୍ତ୍ତନ ଆଣିପାରିବେ, ତେଣୁ ସେମାନଙ୍କୁ ଷ୍ଟ୍ରିଟ୍ ପ୍ଲେ ଜରିଆରେ, ସେମାନଙ୍କୁ ଲିଫ୍ଲେଟ୍ ଜରିଆରେ, ସେମାନଙ୍କୁ ବିଭିନ୍ନ ପ୍ରକାରର ଆୱାରନେସ୍ ଆମେ କରିକି
ପରିବର୍ତ୍ତନ କରିପାରିବା ଏବଂ ନିଶା ନିବାରଣ କେନ୍ଦ୍ର ମଧ୍ୟ ଅଛି, ଯେଉଁମାନେ ନିଶା ଛାଡ଼ିପାରିବେ ଡକ୍ଟରଙ୍କର ପରାମର୍ଶ ନେଇପାରିବେ, ନିଶା ନିବାରଣ କେନ୍ଦ୍ର ମଧ୍ୟ ଅଛି, ସେମାନେ ସେଠିକି ମଧ୍ୟ ଯାଇପାରିବେ। ରାଜନୀତିରେ ଆଜିକାଲି ଦେଖିବାକୁ ମିଳୁଛି ଯେ ଯୁବପିଢ଼ି ଅଧିକ ସକ୍ରିୟ ରହୁଛନ୍ତି, ଅଧିକ ଇନଭଲ୍ଭ ରହୁଛନ୍ତି ସୋସିଆଲ ୱାର୍କରେ, ପଲିଟିକ୍ସରେ। ଏଇଟା ନିଶ୍ଚିନ୍ତ ଭାବେ ଗୋଟେ ଭଲ ସାଇନ୍ ପଲିଟିକ୍ସ ପାଇଁ, ଷ୍ଟେଟ୍ ପଲିଟିକ୍ସ ପାଇଁ। କିନ୍ତୁ ଆପଣ ଭାବୁଛନ୍ତି କି ଯେ ଷ୍ଟେଟ୍ ପଲିଟିକ୍ସକୁ ଆସିବା ପରେ ସେମାନେ କେତେ ନିଜ ଦାୟିତ୍ୱ ତୁଲାଉଛନ୍ତି, କେତେ ଗୁରୁତ୍ୱର ସହିତ ନିଜ ଦାୟିତ୍ୱକୁ ନେଉଛନ୍ତି, ସେଟା ସେ ବିଷୟରେ ଆପଣ କ'ଣ କହିବେ? ଦେଖନ୍ତୁ, ପ୍ରତ୍ୟେକ ରାଜନୀତିରେ ଗୋଟେ ଗୋଟେ ଚିନ୍ତାଧାରା ଏବଂ ମୂଲ୍ୟବୋଧ ଥାଏ। ମୁଁ ଭାବୁଛି ବିଜୁ, ବିଶେଷ କରି ଯେଉଁମାନେ ୟଙ୍ଗ ପିଲାମାନେ ବର୍ତ୍ତମାନ ବିଜୁ ଜନତା ଦଳ ସହିତ ଜଡ଼ିତ ହୋଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି, ଆମର ଗୋଟେ ଚିନ୍ତାଧାରା ଅଛି ଯେ ଆମେ ସବୁବେଳେ ସମସ୍ତ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ରାଜନୀତିରେ, ବିଜୁ ଜନତା ଦଳ ରାଜନୀତିରେ କାମ କରୁଛୁ। ଏବଂ ବିଶେଷ କରି ଯୁବପିଢ଼ିମାନେ ସେମାନେ ଚିନ୍ତା କରିବାର ଆବଶ୍ୟକତା ଅଛି ଯେ ଲାଷ୍ଟ ମ୍ୟାନ୍ ଅଫ୍ ଦ ସୋସାଇଟି କେମିତି ସବୁବେଳେ ଜଷ୍ଟିସ୍ ପାଇବ, ଆମେ ସେଇଥିପାଇଁ କାମ କରିବା। ଏବଂ ଯେଉଁମାନେ ଆଜି କିଛି ଅନ୍ୟ ଦଳ ଏବଂ କିଛି ପଲିଟିସିଆନ୍ସ ମଧ୍ୟ ଛାତ୍ରମାନଙ୍କୁ ପଥଭ୍ରଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, କିନ୍ତୁ ଆମକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ପ୍ରକୃତରେ ୟୁଥ୍ ହେଉଛି ଗୋଟେ ଷ୍ଟୋର୍ ହାଉସ୍ ଅଫ୍ ଏନର୍ଜି। ଆମ ପାଖରେ ଯେଉଁ ସବୁ ଇନବିଲ୍ଡ କାପାସିଟିଜ୍ ଅଛି, ବିଶେଷ କରି ଲିଡରସିପ୍ ଅଛି, ତାକୁ ଆମେ କରେଜ୍ ଆଉ ନିଜର ଭିଗରକୁ ନେଇକି ଆମକୁ ଗୋଟେ ଇଥୋସ୍, ପୋଜିଟିଭ୍ ଭାଇବ୍ସ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁଥିରେ ଆମେ ସକାରାତ୍ମକ ଚିନ୍ତାଧାରା ରଖି ସମାଜ ପାଇଁ କାମ କରିବା। ଏବଂ ପଲିଟିକ୍ସ ଗୋଟେ ହାଏଷ୍ଟ ଲେବୁଲ୍ ଅଫ୍ ପ୍ଲାଟଫର୍ମ ଅଛି, ସେଥିରେ ଆସି ଲୋକମାନଙ୍କର କେଉଁ ଭାବରେ ଆମେ ଜନମଙ୍ଗଳ କାମ କରିପାରିବା ସେଇଥିପାଇଁ ଆଗଭର ହେବା କଥା। ନିଶ୍ଚିନ୍ତ, ଏତେ ଦିନ ହେଲାଣି ଆପଣ ସମାଜସେବା ଏବଂ ରାଜନୀତି ଦୁଇଟି ଯାକକୁ ସାଙ୍ଗରେ ନେଇକି ଯାଉଛନ୍ତି, ଆଗକୁ ବହୁତ ବଡ଼ ବଡ଼ ଗୁରୁତ୍ୱ ଦାୟିତ୍ୱ ବି ଆସିବ ଆପଣଙ୍କ ଉପରେ। କ'ଣ ଲକ୍ଷ୍ୟ ରହିଛି, କି ପରିବର୍ତ୍ତନ ଆଣିବେ ଆପଣଙ୍କ ଆପଣଙ୍କ ଅଞ୍ଚଳରେ, ସମଗ୍ର ରାଜ୍ୟ ପାଇଁ ଆପଣଙ୍କ ଅବଦାନ କ'ଣ ରହିବ? ଦେଖନ୍ତୁ, ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଯେ ଆମେ ପ୍ରଥମରୁ ପାଠ ପଢ଼ିଲା ବେଳେ ବି ଆମେ ଜାଣିଛେ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ, ଲୋକମାନଙ୍କର ସମସ୍ୟା ସେହି ରିଲେଟ୍କୁ ରହିଛି। ବିଶେଷ କରି ଆଜି ଫୁଡ଼୍ ସିକ୍ୟୁରିଟି କଥା ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଫୁଡ଼୍ ସିକ୍ୟୁରିଟି ଉପରେ ଗୁଡ଼ାଏ ସ୍କିମ୍ କରିସାରିଲେଣି। ଏବଂ ଲୋକମାନଙ୍କର ଯେଉଁ ପୋଭର୍ଟି ଥିଲା, ବିଲୋ ପୋଭର୍ଟି ଲାଇନ୍, ଯେଉଁମାନେ ବହୁତ ଗରିବୀର କଷାଘାତରେ ଜର୍ଜରିତ ହୋଇ ରହୁଥିଲେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅନେକ ଯୋଜନା ମାଧ୍ୟମରେ ସେମାନଙ୍କୁ ଉପକୃତ କରିଛନ୍ତି। ତେଣୁ ମୁଁ ଜଣେ ଯୁବକ ହିସାବରେ ମୋର କଳାହାଣ୍ଡି ଜିଲ୍ଲାର ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଉ କ'ଣ ହୋଇପାରିବ, ଗମନାଗମନ କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି କ'ଣ ହେବ, ଏବଂ ଛାତ୍ରଛାତ୍ରୀମାନଙ୍କର ଯେଉଁ ସବୁ ଅଧିକାର ରହିଛି ସେ ଅଧିକାର କେମିତି ସେମାନେ ପାଇପାରିବେ, ତା ଉପରେ ମୁଁ ଏବେ ବି କାମ କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି, ଆମେ ସେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକଟି ଜଣେ ଯୁବକ ଆମେ ନିଶ୍ଚିତ ଭାବରେ ଓଡ଼ିଶା ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ଲଢ଼େଇ କରିବା ଦରକାର। ଆମେ ନିକଟରେ ଦେଖିଛୁ ସୋସିଆଲ ମିଡ଼ିଆରେ ଆପଣ FCA ସାମ୍ନାରେ ବସି ଗଣଧାରଣା କରୁଥିଲେ କେନ୍ଦ୍ରର ଯେଉଁ ମାରଣା ନୀତିକୁ ବିରୋଧ କରି, ତ ସେ ବିଷୟରେ ଆପଣ କିଛି କୁହନ୍ତୁ। ପ୍ରଥମତଃ ବିଜୁ ଜନତା ଦଳ ଗୋଟେ ହେଉଛି ଆଞ୍ଚଳିକ ଦଳ, ଏବଂ ସେ ସବୁବେଳେ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ 4.5 କୋଟି ଓଡ଼ିଆଙ୍କ ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ବର୍ତ୍ତମାନ କେନ୍ଦ୍ର ଅବହେଳା ପ୍ରସଙ୍ଗର କଥା ଉଠୁଛି ଯେ ବିଶେଷ କରି ଆମେ ଯେତେବେଳେ ବିଗତ ଗୋଟେ ଦଶନ୍ଧି ହେଲା ଆମେ ଡିମାଣ୍ଡ କରୁଛୁ ଯେ ସ୍ପେଶିଆଲ କାଟାଗୋରୀ ଷ୍ଟେଟ୍ ବା ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଓଡ଼ିଶାକୁ ଦିଆଯାଉ, ସେମାନେ ଦେଲେନି। ଓଡ଼ିଶାରୁ ସେମାନେ କୋଇଲା ସେସ୍ ପାଇବେ, ଓଡ଼ିଶାରୁ ପ୍ରତିବର୍ଷ 20,000 କୋଟି ରେଲୱେ କ୍ଷେତ୍ରରେ ସେମାନେ ପଇସା ପାଇବେ। ଏବଂ ବିଗତ 7 ବର୍ଷର ମୁଁ ଖାଲି ଡାଟା ଆପଣଙ୍କ ପାଖରେ ରଖିବାକୁ ଚାହିଁବି, 7 ବର୍ଷରେ 1,40,000 କୋଟି ଟଙ୍କା କେନ୍ଦ୍ର ରେଲୱେ କ୍ଷେତ୍ରରୁ ଓଡ଼ିଶାରୁ ପାଇଥିବା ବେଳେ ମାତ୍ର 7 ବର୍ଷରେ ଆମକୁ 14,000 କୋଟି ଟଙ୍କା ଦେଇଛନ୍ତି। ତ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଅବହେଳା କରୁଛନ୍ତି। ଏବଂ ସବୁଠାରୁ ମେରୁଦଣ୍ଡ ଯାହାକୁ କହୁଛୁ ଆମେ କୃଷକ, କୃଷକ ଯେଉଁଟା ଓଡ଼ିଶାରେ ଆଜି ଗୋଟେ କୃଷି ପ୍ରଧାନ ରାଜ୍ୟ ଏବଂ ଦେଶ ହେଉଛି ଭାରତବର୍ଷ, କୃଷକମାନଙ୍କ ପ୍ରତି ସବୁଠାରୁ ଅଧିକ ଅବିଚାର କରୁଛି କେନ୍ଦ୍ର ସରକାର। ଯେତେବେଳେ ଗୃହ କମିଟି ବସିଥିଲା ଏବଂ ସମସ୍ତେ ଗୃହ କମିଟିରେ ଡିସିଜନ୍ ନେଲେ ଯେ 2930 ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କରାଯାଉ, ଏବଂ ଗୃହ କମିଟି ପରମିସନ୍ ନେଲେ ପ୍ରାଇମ୍ ମିନିଷ୍ଟରଠୁ ଯେ ଆମକୁ ଟିକିଏ ସମୟ ଦିଅନ୍ତୁ, ଗୃହ କମିଟିକୁ ସମୟ ଦେଲେନି। ଏବଂ 2930 କରିବା ପରିବର୍ତ୍ତେ MS ସ୍ୱାମୀନାଥନଙ୍କର ଯେଉଁ ରିପୋର୍ଟ ଥିଲା
ସ୍ୱାମୀନାଥନ କମିଶନଙ୍କର ଯେଉଁ ରିପୋର୍ଟ ଥିଲା ଯେ ଦେଢ଼ ଗୁଣ କରିବା କଥା, ତାକୁ ମଧ୍ୟ ଲାଗୁ କଲେନି। ତ ଓଡ଼ିଶା ପ୍ରତି ଏବଂ ଓଡ଼ିଶାର କୃଷକ ପ୍ରତି, ଭାରତବର୍ଷର କୃଷକ ପ୍ରତି ଚରମ ଅବହେଳା କରୁଛନ୍ତି କେନ୍ଦ୍ର ସରକାର। ଫୁଡ଼ କର୍ପୋରେସନ ଅଫ୍ ଇଣ୍ଡିଆର ଷ୍ଟୋରେଜ ସିଷ୍ଟମକୁ ସେମାନେ ନିଜେ ଷ୍ଟ୍ରେନ୍ଦେନ୍ କରୁନାହାନ୍ତି କେନ୍ଦ୍ର ସରକାର, ୱେର୍ ଏଜ୍ ଷ୍ଟୋରେଜ ସିଷ୍ଟମ ଷ୍ଟ୍ରେନ୍ଦେନ୍ ନ କରିବା ଦ୍ୱାରା ଧାନ ବାହାରେ ପଡ଼ି ରହୁଛି। ଏବଂ ଆଜି ବି 700,000 କ୍ୱିଣ୍ଟାଲ ମେଟ୍ରିକ୍ ଟନ୍ ଧାନ ଏବେ ବି ସେମାନେ ଉଠାଇ ନାହାନ୍ତି, ଓଡ଼ିଶାଠୁ ନେଇନାହାନ୍ତି। ତେଣୁ କେନ୍ଦ୍ରର ଯେଉଁ ଚରମ ଅବହେଳା ଏବଂ ସବସିଡ଼ି ଏମାଉଣ୍ଟ, ଚାଷୀମାନଙ୍କର ସବସିଡ଼ି ଏମାଉଣ୍ଟ ପ୍ରାୟ 6,570 କୋଟି ଟଙ୍କା, ତାହା ବି ଦେଇନାହାନ୍ତି। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜି କେନ୍ଦ୍ର ସରକାର ଅବହେଳା ଆମେ କରୁଛୁ। ଏବଂ ଗୋଟିଏ ଦଳ ବିଜୁ ଜନତା ଦଳ ଯେ ସବୁ ସଦାସର୍ବଦା ଲୋକମାନଙ୍କ ପାଇଁ କେନ୍ଦ୍ର ବିରୁଦ୍ଧରେ ସଂଗ୍ରାମ ଜାରି ରଖିଛୁ। ମୁଁ ଆଶା କରୁଛି ଯେ କେନ୍ଦ୍ର ସରକାର ଅନ୍ତତଃ ଓଡ଼ିଶାର ସ୍ୱାର୍ଥକୁ, ସେ ଷ୍ଟେପ୍ ମଦର ଆଟିଚ୍ୟୁଡ୍ ନ ରଖି ଓଡ଼ିଶାର ସାମୂହିକ ସ୍ୱାର୍ଥକୁ ଅଗ୍ରାଧିକାର ଦିଅନ୍ତୁ। ଏବଂ ନବୀନ ବାବୁଙ୍କର ଯେଉଁ ଜନାଭିମୁଖୀ କାର୍ଯ୍ୟ ଅଛି ଏବଂ କାର୍ଯ୍ୟକ୍ରମ ଅଛି, ତାକୁ କେନ୍ଦ୍ର ସରକାର ମଧ୍ୟ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ସହଭାଗିତା ହିସାବରେ ସହଯୋଗ କରନ୍ତୁ। ନିଶ୍ଚିନ୍ତ ଭାବେ, ଯଦି ଆମେ ଦେଖିବାକୁ ଯିବା ଯେ ମୋ କଲେଜର ଯେଉଁ ଅଭିଯାନ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆରମ୍ଭ ହୋଇଛି, ସେଥିରେ ଆପଣଙ୍କର ଯେଉଁ କାର୍ଯ୍ୟଟା ଆମେ ପରିଲକ୍ଷିତ କରିପାରୁଛୁ ଯେ ଆପଣ ସେଥିରେ ଯାଇକରି ନିଜର କାମ କରୁଛନ୍ତି, ବୃକ୍ଷରୋପଣ କରୁଛନ୍ତି, କେମିତି କଲେଜର ସଂରଚନା, କେମିତି ସାମଗ୍ରିକ ସଂଗଠନ ଏବଂ ଗୁଣାତ୍ମକ ମୂଲ୍ୟ କେମିତି ବୃଦ୍ଧି ହେବ ସେ ବିଷୟରେ ଯତ୍ନବାନ ହେଉଛନ୍ତି, ସେ ବିଷୟରେ କ'ଣ କହିବେ? ଦେଖନ୍ତୁ, ଏକ୍ଚୁଆଲି ମୋ ସ୍କୁଲ ଏବଂ ମୋ କଲେଜ ଅଭିଯାନ ଗୋଟେ ସିଏମ୍ଙ୍କର ଏଇଟା ଗୋଟେ ଭିଜନାରୀ ଷ୍ଟେପ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଆମେ ଯେତେବେଳେ ପାଠ ପଢ଼ୁଥିଲୁ ବିଦ୍ୟାଳୟରେ, ଯେ ଶିଖାଇଥିଲା ଅ, ଯେ ଶିଖାଇଥିଲା ଅ ଏବେ ଡାକୁଛି ଆ, ତ ଅର୍ଥ ହେଉଛି ଯେ ବିଙ୍ଗ ଏ ଆଲୁମିନି, ଆମେ ପୁରାତନ ଛାତ୍ର ବିଦ୍ୟାଳୟ ହେଉ କି ମହାବିଦ୍ୟାଳୟର ହେଉ, ଆମେ କ'ଣ ବର୍ତ୍ତମାନ ଆମେ ଦେଇପାରିବା? ପେବ୍ୟାକ୍ର ସମୟ ଆସିଛି ବର୍ତ୍ତମାନ, ଯେ ଆମେ ଆମର କଲେଜ ପ୍ରତି, ଆମେ ଆମର ସ୍କୁଲ ପ୍ରତି ସେଇ ଭାବାତ୍ମକ ରିଲେସନ୍ସିପ୍ ଆମର ରହୁନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ପଦକ୍ଷେପ ନେଲେ ଯେ ଆମେ ବି ଆମ କଲେଜ ପ୍ରତି କିଛି କଣ୍ଟ୍ରିବ୍ୟୁଟ୍ କରିପାରିବୁ, ସେଇଟା ଟଙ୍କା ଆକାରରେ ହେଉ। ଜଣେ ଡାକ୍ତର ଚାହିଁଲେ ସେଠି ଯାଇକି ଷ୍ଟୁଡେଣ୍ଟମାନଙ୍କର ହେଲ୍ଥ ଚେକଅପ୍ କରିପାରିବେ, ଆଉ ଜଣେ ପ୍ରଫେସର ଚାହିଁବେ କିମ୍ବା ଜଣେ ଯେଉଁ ଉପରେ ଏକ୍ସପର୍ଟାଇଜ୍ ଅଛନ୍ତି ସେ ଯାଇକି ଷ୍ଟୁଡେଣ୍ଟମାନଙ୍କୁ ସେ ଉପରେ ପଢ଼େଇ ପାରିବେ। ତ ନିଜର ନିଜର କଣ୍ଟ୍ରିବ୍ୟୁସନ୍ ସେମାନେ ଓନ୍ ଏକ୍ସପର୍ଟାଇଜ୍ ଅନୁସାରେ କରିପାରିବେ। ଏବଂ ସରକାର କହିଛନ୍ତି, ଧରନ୍ତୁ ଜଣେ 1,00,000 ଟଙ୍କା ଦେଲେ, ତେବେ ସରକାର ଆହୁରି 2,00,000 ଟଙ୍କା ଦେବେ ସେଇ ମହାବିଦ୍ୟାଳୟର କିମ୍ବା ବିଦ୍ୟାଳୟର ପ୍ରଗତି ପାଇଁ। 1:2 ରେସିଓରେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଡିସାଇଡ଼୍ କରିଛନ୍ତି ଯେ ମୋ କଲେଜ ଏବଂ ମୋ ସ୍କୁଲ ଅଭିଯାନରେ ସେମାନେ ସହଯୋଗ କରିବେ। ତେଣୁ ଏଇଟା ଗୋଟେ ବହୁତ ବଡ଼ ଭଲ ପ୍ଲାଟଫର୍ମ ମଧ୍ୟ, ଯେ ଆମେ ଆଲୁମିନି ମାନେ ସମସ୍ତେ ଜଡ଼ିତ ହେଉଛୁ, କଲେଜ ସ୍କୁଲକୁ, କଲେଜକୁ ସଫା ସୁତୁରା କରୁଛୁ, ସେଠି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ମାନେ ହାତକୁ ନେଉଛୁ, ରକ୍ତଦାନ କରୁଛୁ। ଏବଂ ଆଲମା ମେଟରରେ ଆମର ଯେଉଁ ସହଭାଗିତା ରହିବା କଥା ରହୁନଥିଲା, ସେଇଟା ଗୋଟେ ଆମର ଗୋଲ୍ଡେନ୍ ଅପରଚ୍ୟୁନିଟି, ଯେ ଆମେ କିଏ USAରେ ଥାଉ, କିଏ ଲଣ୍ଡନରେ ଥାଉ, କିଏ ଦିଲ୍ଲୀରେ ଥାଉ, କିଏ ଓଡ଼ିଶାରେ ଥାଉ, ଯେ ଯେଉଁଠି ଥାଉ ନା କାହିଁକି, ନିଜର ବିଦ୍ୟାଳୟ ମହାବିଦ୍ୟାଳୟ ପ୍ରତି ସେମାନେ ମଧ୍ୟ ସେଠି ଥାଇ କଣ୍ଟ୍ରିବ୍ୟୁଟ୍ କରିପାରିବେ। ଆପଣଙ୍କର ଆଗାମୀ ଦିନର ଯେଉଁ ଲକ୍ଷ୍ୟ ଅଛି ତାହା ପୂରଣ ହେଉ। ରାଜନୀତି କ୍ଷେତ୍ରରେ ଏବଂ ସମାଜ ସେବା କ୍ଷେତ୍ରରେ ଆପଣ ଯେତିକି ସକ୍ରିୟ ଅଛନ୍ତି, ଆପଣଙ୍କର ଦାୟିତ୍ୱ ବଢ଼ୁ, ଆପଣ ଦାୟିତ୍ୱ ନିଅନ୍ତୁ ଏବଂ ଆହୁରି ଲୋକଙ୍କ ସେବାରେ, ଲୋକଙ୍କ କଲ୍ୟାଣରେ ଆପଣଙ୍କର କର୍ମଜୀବନ ଲାଗୁ। ତେବେ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଜି ସମୟ ବିତେଇଲେ, ଆମ ସହିତ ବହୁତ ସାରା କଥା ହେଲେ, ବହୁତ ବହୁତ ଧନ୍ୟବାଦ ସାର୍। ବହୁତ ଧନ୍ୟବାଦ, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଭିନାଶ ଠାକୁର ଆମ ସହିତ କଥା ହେଉଥିଲେ। ତେବେ ଆଜିର ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ ଆମେ ଏଇଠି ରଖୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।